କେଉଁଠି କାଦୁଅ ସରସର ତ କେଉଁଠି ପଥୁରିଆ ରାସ୍ତା, ଯାତାୟତ ବେଳେ ସାମାନ୍ୟ ଅସାବଧାନ ହେଲେ ବିପଦ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତବାସୀ। ଗମନାଗମନ ସୁବିଧା ପାଇଁ ବାରମ୍ବାର ଅଭିଯୋଗ ହେଉଛି, ହେଲେ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଯିବା ଆସିବା ବେଶୀ କଦର୍ଯ୍ୟ ରାସ୍ତା, କାଲୁ ଡେପ ହେଇଛି, ବାଇକ୍ ବି ଯାଇପାରୁ ନାହିଁ କି ଆମ୍ବୁଲାନ୍ସ ଯାଇପାରୁ ନାହିଁ କି, ତାପରେ କରେଣ୍ଟ ନାହିଁ, କରେଣ୍ଟ ସେଆଡ଼େ ରହିଛି, ଇଆଡ଼େ କରେଣ୍ଟ ନାହିଁ କିଛି। ସରକାର ଆମକୁ ଏଟା ପିଚ ରାସ୍ତା ଆମକୁ ଦେଲେ ଆମକୁ ଉପକୃତ ହେଇଥାନ୍ତୁ। ଦାସିଙ୍ଗବାଡ଼ି ପଞ୍ଚାୟତର ଗଡ଼ାପାକାଲି, ତାଲାଗାଡ଼ୁ ଓ ପ୍ରାହେଡ଼ିଫଙ୍କା ଗାଁର 200ରୁ ଅଧିକ ପରିବାର ଏହି ସମସ୍ୟା ଭୋଗୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ରୋଗୀଙ୍କୁ ଡାକ୍ତରଖାନା ନେବା କଷ୍ଟ, ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରିବନ୍ଧା ହେଉଛି। ସେଭଳି ପାନୀୟ ଜଳ, ବିଦ୍ୟୁତ୍ ଆଦି ବିଭିନ୍ନ ବିକାଶମୂଳକ ଯୋଜନା ମଧ୍ୟ ଅପହଞ୍ଚ। ରାସ୍ତା ଅସୁବିଧା ବୋଇଲେ ଆମର ହେଉଛି, ଆଉ ଗର୍ଭବତୀ ମା ମାନେ ଗଲେ ବି ରାସ୍ତାରେ ଜନ୍ମ କରୁଛନ୍ତି ସେଇଠୁ। ଆଉ ଆମେ ଗରିବ ଲୋକ, ଆମର କାମ ନାହିଁ, ଦାମ ନାହିଁ, ଗାଡ଼ି ଗୁଡ଼ା ଟୋଟାଲ ଆସୁନାହିଁ, ଜରନାର ହେଲେ ବୁଇଁକି ନେଉଛୁ ଆମେ, ସେଇଟା ପାଇଁ ରାସ୍ତା ଆସିବାକୁ ବାଧ୍ୟ। ଏଇଟା ରାସ୍ତାର ବହୁତ ଅସୁବିଧା, ସାଇକେଲ ଯିବା ନିମନ୍ତେ ମଧ୍ୟ କଷ୍ଟ, କି ଆମେ ଖାଲି ପାଦରେ ଗଲେ ମଧ୍ୟ ଆମେ ଖସିକି ପଡ଼ୁଛୁ, ଏହିପରି ପରିସ୍ଥିତି ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ କି ସରକାରଙ୍କୁ ଆମକୁ ଏହି ମାସ ସୁଦ୍ଧା ଆମର ବା ଏଇଟା ରାସ୍ତା ଆମକୁ ଜରୁରୀ ଦରକାର, ରାସ୍ତା ଆମର ଠିକ୍ କଲେ ହେବ। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ସବୁ ସ୍ତରରେ ଲୋକେ ଗୁହାରି କରିଛନ୍ତି, ମାତ୍ର ଫଳଶୂନ। ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କାହାର ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।